ଆଜି ଘରେ ମା କଙ୍କଡ଼ା ତରକାରୀ ରୋଷେଇ କରିଥିଲେ। କେମିତି ରୋଷେଇ କରିଥିଲେ ମା କଙ୍କଡ଼ା ତରକାରୀ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ପ୍ରଥମେ ମା କରେଇରେ ଗରମ ପାଣି ବସେଇଥିଲେ। ତାପରେ ସବୁ ଯାକ କଙ୍କଡ଼ାକୁ ସେ ଗରମ ପାଣିରେ ସିଝେଇବାରେ ଲାଗିଥିଲେ। ଗରମ ପାଣିରେ କଙ୍କଡ଼ା ଅଳ୍ପ ଟିକେ ସିଝିଗଲା ପରେ, ତାପରେ ମା କଙ୍କଡ଼ାକୁ ଭାଙ୍ଗିକି ଗୋଟେ ପାତ୍ରରେ ରଖି ଦେଇଥିଲେ। ଚୁଲିରେ କରେଇକୁ ବସେଇକି ତେଲ ପକେଇ ଦେଇଥିଲେ। ଚିନି ଅଳ୍ପ ଟିକେ ପକେଇଥିଲେ କଲର ପାଇଁ। ତାପରେ ଗୋଟା ମସଲା ପକେଇଥିଲେ, ଅଳ୍ପ ଜିରା ପକେଇଥିଲେ, ତେଜପତ୍ର ପକେଇଥିଲେ। ତାପରେ ପିଆଜକୁ ପକେଇକି ଭାଜି ଦେଇଥିଲେ। ତାପରେ ଅଦା, ରସୁଣ, ଲଙ୍କା ବଟା ମସଲାକୁ ପକେଇ ଦେଇଥିଲେ, ଭଲକି ଗୋଳେଇ ଦେଇଥିଲେ। ମସଲା ଟିକେ ହେଇ ଆସିଲା ପରେ ତା ଦେହରେ ଲଙ୍କା ଗୁଣ୍ଡକୁ ପକେଇ ଦେଇଥିଲେ, ଡାଲଚିନି ଗୁଣ୍ଡକୁ ପକେଇଥିଲେ, ଧନିଆ ପାଉଡରକୁ ପକେଇଥିଲେ, ଚିକେନ ମସଲାକୁ ପକେଇଥିଲେ, ହଳଦୀ ଆଉ ଲୁଣକୁ ପକେଇଥିଲେ। ତାପରେ ମସଲାକୁ ଗୋଳେଇ ଦେଇଥିଲେ। ମସଲା ନାଲି ହେଲା ପରେ ବିଲାତି ବାଇଗଣକୁ ପକେଇଥିଲେ। ତାପରେ ମସଲାକୁ ଗୋଳେଇ ଦେଇକି ଭଙ୍ଗା ହେଇକି ରଖା ହେଇଥିବା କଙ୍କଡ଼ାକୁ ସେ ମସଲା ଦେହରେ ପକେଇ ଦେଇଥିଲେ। ତାପରେ କଙ୍କଡ଼ାକୁ ମସଲା ସହିତ କଷିବା ଆରମ୍ଭ କରିଦେଇଥିଲେ। ତା ଦେହରେ ଆଳୁ ଗୋଟେ କାଟିକି ପକେଇ ଦେଇଥିଲେ। ଆଳୁ, କଙ୍କଡ଼ା, ମସଲାକୁ କଷିକି ତାପରେ ପାଣି ଦେଇ ଦେଇଥିଲେ। ତାପରେ କିଛି ସମୟ ତରକାରୀକୁ ଫୁଟିବାକୁ ଛାଡ଼ି ଦେଇଥିଲେ। ତାପରେ ତରକାରୀ ଫୁଟି ଆସିଲା ପରେ ତରକାରୀ ଉପରେ ଟିକେ ଗରମ ମସଲାକୁ ଟିକେ ଛିଞ୍ଚି ଦେଇଥିଲେ। ତାପରେ ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ କଙ୍କଡ଼ା ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। କନକ ଆଶିଷ ଭିଲେଜ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ଦେଖୁଛନ୍ତି, ଆମକୁ ଫଲୋ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ। ପୁଣି ଦେଖାହେବା ଆଉ ଏକ ନେକ୍ସଟ ଭିଡ଼ିଓରେ।